ନମସ୍କାର ଭାଇମାନେ, ଚାଲନ୍ତୁ ଆଜିର ଆଲୋଚନା କରିବା ସେଇ ଶୁଖିଲା ଗଡ଼ିଶ ମୁହାଁ ଜୟଦେବ ଲେଙ୍କା ବିଷୟରେ, ଯିଏକି ଏବେ ଏବେ ଧର୍ମଶାଳାରେ ଯାଇ ଖଡ଼ି ଖାଦାନ ବିଷୟରେ ଭିଡ଼ିଓ ବନଉଛି ଆଉ ଲୋକମାନଙ୍କୁ ଜାଗୃତ କରୁଛି ଆଉ ସମସ୍ତଙ୍କୁ ଦେଖେଇ ଦଉଛି, ଦେଖ ଧର୍ମଶାଳାରେ କେଉଁଭଳି ପଥର ଚୋରି ହେଉଛି, ଧର୍ମଶାଳାରେ କେଉଁଭଳି ଖଣି ଖନନ ହେଉଛି। ଆରେ ଶୁଖିଲା ଗଡ଼ିଶା, ତୋ ଆଖି କିଏ ଚୁମଟା ମାରି ଦେଇଛି। ଏଥିପାଇଁ ତତେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କାର ଘପଲା ତୋ ଆଖିକି ଦେଖା ଯାଉନାହିଁ। କାହିଁକି ନା ତ ସେ ଆଖିଟାକୁ ଯୋଉ ଚେଙ୍କି ଦେଇଛନ୍ତି, ସେଥିପାଇଁ ତତେ ସବୁ ଦେଖାଗଲା ନାହିଁ। ଆଉ ତ ଯାଜପୁର ଧରମ ବାପା ବବି ଦାସର ଖାସ ଲୋକ, କଲିକତାରୁ ତାକୁ ଓଡ଼ିଶା ପୋଲିସ ଗିରଫ କରିଛି ସେଇ ଖଣି ଖଦାନ ପାଇଁ, କୋଟି କୋଟି ଟଙ୍କାର ଲୁଟମାର ପାଇଁ। କିନ୍ତୁ ସେସବୁ ତତେ ଦେଖାଗଲା ନାହିଁ। ସିଧା ଧର୍ମଶାଳାକୁ ପଳେଇ ଆସିଲୁ, ଯିଏ ଧର୍ମଶାଳାରେ ଏକ ନୂଆ ପରିଚୟ ସୃଷ୍ଟି କରୁ। ଯଦି ଆଜି ଓଡ଼ିଶାରେ ଧର୍ମଶାଳାକୁ ଜାଣିଛନ୍ତି, ତାହେଲେ ସିଏ ଲିକୁ ଭାଇଙ୍କ ପାଇଁ। ଆଉ ତୁ ଆସିଯାଇଛୁ ସେଇ ଲିକୁ ଭାଇଙ୍କ ବିରୁଦ୍ଧରେ ତୋ ମୁହଁରୁ ବିଷ ଉଗାଳିବା ପାଇଁ। ଆରେ ଶୁଖିଲା ଗଡ଼ିଶା, ଆଗରେ ତୁ ଦେଖ ତୋର 24 ବର୍ଷର ପୂର୍ବ ସରକାରରେ କେଉଁ ଭଳି ଖଣି ଖାଦାନକୁ ଲୁଟମାତ କରିଛନ୍ତି, ସେସବୁ ବିଷୟରେ କିଛି ଜ୍ଞାନ ଦେ, ଆମେ ଜାଣିବୁ। ନହେଲେ ତୋର ଯେଉଁ ଚାଲିକୁ ଆଉ ତୋର ଯେ ସେ କଥା, ସେସବୁ ବାସି ବାଳରେ ବି କେହି ପଚାରିବେ ନାହିଁ। କାହିଁକି ନା ତୁ ଧର୍ମଶାଳାର ଲିକୁ ଭାଇଙ୍କ ଗାଣ୍ଡିରେ ହାତ ମାରିଛୁ ଆଉ ଲିକୁ ଭାଇ ତାର ଜବାବ ତୋତେ ନିଶ୍ଚିତ ଦେବେ। କଣ ବୁଝିଲୁ ଶୁଖିଲା ଗଡ଼ିଶା? ଯଦି ଦେଖେଇବାର ଅଛି ଦେଖା, ସେଇ ପୂର୍ବ 24 ବର୍ଷରେ ଦୁର୍ନୀତି କଣ କଣ ହେଇଛି ତାକୁ ବି ଦେଖା। ଆଉ ଏବେ ଯୋଉ ଦୁର୍ନୀତି ଯଦି ତୋ ଆଖି ଆଗରେ ପଡୁଛି, ତାହେଲେ ତାକୁ ବି ଦେଖା। ତାହେଲେ ଯାଇ ତୁ କିଛି ସତ୍ୟକୁ ସାମ୍ନାକୁ ଆଣିଲୁ ବୋଲି ଆମେ ମାନି ନେବୁ। ଏବେ ଯୋଉ ତୁ ଖଣି ଖାଦାନ ସବୁ ବୁଲିଲୁଣି ଧର୍ମଶାଳାରେ ଆସି, କାହିଁକି ନା ତୋର ଧରମ ବୋପା ଆଉ ଟଙ୍କାଟେ ପାଉନାହିଁ, ଔଷଧ ବିକଳରେ ତାଟିଆ କାମୁଡ଼ିଲେଣି ଆଜ୍ଞା। ସେଥିପାଇଁ ସେ ମୁହଁ ନ ଖୋଲି ତାଙ୍କର ଦୂତକୁ ପଠେଇ ଦେଇଛନ୍ତି ଧର୍ମଶାଳାକୁ ବୁଲିକି ଖଣି ଖାଦାନ ଦେଖେଇବା ପାଇଁ। ଦେଖା, ଦେଖା, ଯେତେ ଦେଖଉଛୁ ଦେଖା। ଆଉ ଧର୍ମଶାଳାର ଲୋକ ସମସ୍ତେ ଜାଣିଛନ୍ତି କି 24 ବର୍ଷରେ କେଉଁଭଳି ଲୁଟପାତ ହେଇଥିଲା ଆଉ ଧର୍ମଶାଳାରେ ଏବେ ଲିକୁ ଭାଇ କ'ଣ କ'ଣ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗେଇ ଦେଇ ଆସୁଛନ୍ତି, ସେଠା ବି ଟିକେ ଯାଇକି ଦେଖା। ଧର୍ମଶାଳାରେ ଯେଉଁ ଅଂଶୁମନ ଟ୍ରଷ୍ଟ ଦ୍ୱାରା ଲୋକମାନେ ମାଗଣା ସେବା ପାଉଛନ୍ତି, ତା ବିଷୟରେ ବି ଯାଇକି ଟିକେ ଦେଖା। ଧର୍ମଶାଳାରେ ଯେଉଁ ପାଣିର ସମସ୍ୟା ଦୂର କରିବା ପାଇଁ ଟ୍ୟାଙ୍କର ସାହାଯ୍ୟରେ ଘରକୁ ପିଇବା ପାଣି ଯୋଗେଇ ଦିଆଯାଉଛି, ସେଟା ବି ଦେଖା। ଖାଲି ଖଣି କିଏ ଚୋରି କଲା, କାହିଁକି ନା ତୁ ଯେ ତତେ ଯିଏ ବାପ ପଠେଇଛି, ସେ ପୁରା ବିରାଟ ଖଣି ମାଫିଆ। ସେଥିପାଇଁ ତାର ସଂସ୍ଥା ଚାଲୁନାହିଁ ବୋଲି ତତେ ପଠେଇ ଦେଇଛି ଧର୍ମଶାଳାର ଲିକୁ ଭାଇଙ୍କୁ ବଦନାମ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଏ ଶୁଖିଲା ଗଡ଼ିଶା କ'ଣ ପାଇଁ ଧର୍ମଶାଳା ଯାଇଥିଲା। କାହିଁକିନା ଏତେ ବର୍ଷ ହେଲା ସେ ଲୁଚି ବସିଥିଲା, ଆଜି ହଠାତ୍ ପୁରୀ ଉଠି କ'ଣ ପାଇଁ ଧର୍ମଶାଳାକୁ ଯାଇଛି? କାହିଁକିନା ତା ଧରମ ବାପ ଖାଇବା ପାଇଁ ମିଳୁନାହିଁ, ଔଷଧ ବିକଳରେ ତାଟିଆ କାମୁଡୁଛି। ତ ବୁଝିବା ଲୋକ ଠିକ ବୁଝିବେ। ରହିଲି, ଜୟ ଜଗନ୍ନାଥ।